नमो भगवते वासुदेवाय। श्रीमद्भागवत दशम स्कंध 58 अध्याय। शुक उवाच कहन्ति शुक राजा आगे हेमंत बोली चारि दिगे जे जाहा बाहान आबोरी अंगे सकले स्नेहा भरी सबु सैन्य करी आगे धाइले शस्त्र घेनी बेगे बोलंती मारो मारो बाणी जादव बड़ ताहा शुणी थिले जे राम कृष्ण पाखे आवरी रहिले सम्मुखे कोपे करन्ति गुण घोष सबदे कंपे दश दिश अश्वकुंजर रथे थाई निज को दंडे गुण देई सरविंदन्ति मेघ प्राये पड़ई जादवंक देहे गिरिशिखरे घोटी घने वृष्टि करन्ति जेन्हे बने जादव बळे बाण वृष्टि देखि रुक्मिणी भय दृष्टि। हरि हरि बोल। लज्जारे जड़ित नयन चाहिला कृष्णर बदन बाण बरषणे अनाई कंपई कृष्ण कोले थाई हास बदने भावग्राही बोलंती कन्या मुख चाही किंपा सुंदरी पाउत्रास हेले तोरी पूजिबे नास मोहर बल देखइबे अक्षय अटंती जादवे हेमंत बोलू बोलू भावे संग्रामे धाइले जादवे गद शंकर सण आदि जादव बळे ए प्रसिद्धि करीण बाण वृष्टि घोर दिवस कले अंधकार रथ कुंजर अश्वतुले तीक्ष्ण नाराचे संहारिले रिपुंक शिर कोटि कोटि छिड़ी पड़िले मही घोटी कंध सहिते मुंडमाल लोटंती किरीट कुंडल गदा खड़ग बाण हस्ते छिड़ी पड़िले मही गते हस्त हृदय जानु छिड़ी पड़िले रण भूमि माड़ी तुरंग अश्व तर नाग उष्ट्रगर्धव शिर भाग मनुष्य शिर संगे पड़ी भले नदी से बसुंधरी देखि जादव बल तेज रणे भाजिले सर्वराज मागध आदि सर्ववीरे मिलिले विदर्भ नगरे देखिले छाया वेदी मध्ये बर बसिची कन्या सधे दाराह रण शोक दुखे धूली पड़िला प्राय मुखे लज्जारे सुखिला अधर सुंदर पण हेला दूर छाड़िला विवाहर आस लाजे न चाहे दश दिश बचन न स्फुरई मुखे रजाए बसी तार पाखे बोलंती शुण नर राय मने न कर दुख भय विमन छाड़ बेगे तुही शुण तु जहा आंभे कही अर्जिला कर्म भुंजे देही एहार प्रिया प्रिय नाही ए देही ईश्वर आयत स्वकर्म पथे आत जात काष्ठ पितुली हस्ते नेई कुहुकी जेमंत न चाई प्रतिमा नाचे
ସେହି ମତ ସେ ଯେହ୍ନେ କୁହୁ କି ଆୟତ ଈଶ୍ୱର ଆୟତ ଏ ଦେହି ଏହାର ଦୁଃଖ ସୁଖ ନାହିଁ ଜରା କହଇ ସାଧୁ ବାଣୀ ବିଧାତା ଗତି କୁ ନ ଜାଣି ଶୁଣ ମୋହର କର୍ମ ବାଣୀ ବଳ ଦେଇସ ଅକ୍ଷୟିଣୀ ଶପଥ 10 ବାର ହାରି ବେଳେ ଜିଣିଲି ରାମ ହରି ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରି ହରସ ସୁଖେ ନାହିଁ ଇଚ୍ଛା ନିଜ କର୍ମ ଫଳ ଦୀକ୍ଷା ଜୀବଟି କର୍ମେ ଆତଜାତ କାଳର କ୍ରୀଡ଼ା ଏ ଜଗତ ଦେଖ ଏ କାଳର ମହିମା ଆମ୍ଭେ ସକଳେ ବିରସିନା ହାରିଲୁ ନିଜ କର୍ମ ବଳେ ଯାଦବେ ଜିଣିଲେ ସମରେ ରିପୁଙ୍କ କାଳ ବଳିଆର ଅଜସ ଆମ୍ଭ କର୍ମ ଫଳ ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ ଏମନ୍ତ ପ୍ରବୋଧ ବଚନେ ହରସ କଲା ତାର ମନେ ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧନ କହି ରାଜାଏ ଦୁଃଖ ଶୋକ ମନେ ମିଳିଲେ ଯେ ଯାହା ଭୁବନେ ରୁକ୍ମୀ ଯେ କୃଷ୍ଣର ବୈରୀ ଶିଶୁପାଳକୁ ଥିଲା ବରି କନ୍ୟା ଗୋବିନ୍ଦ ହରି ନେଲେ ଶତ୍ରୁଙ୍କ ଗର୍ବ ନାଶ କଲେ ମାଗଧ ଆଦି ମହିପାଳେ ଯେ ଯାହା ଗୃହେ ଯିବା ବେଳେ ସମସ୍ତ ରାଜା ମଧ୍ୟେ ଥାଇ ପ୍ରତିଜ୍ଞା କଲା ଗର୍ବ ବହି ଅଭେଦ ସ୍ନେହା ଦେହେ ଘେନି ପିତାର ବଳ କ୍ଷୋହିଣୀ ସଙ୍ଗତେ ଘେନି ମହାବୀର ରାଜାଙ୍କୁ ବୋଲଇ ଉତ୍ତର ତୁମ୍ଭେ ତ ହୋଇଲ ନିରେଖ ମୋର ମହିମା ଆଜ ଦେଖ ଚମରେ ରାମକୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି ଆଜ ଆଣିବି ବାହୁବଳେ ଯଶ ମୋଥିବ ମହି ତଳେ ଏହା ମୁଁ କରି ନ ପାରିଲେ ବାହୁଡ଼ି ନ ଆସିବି ଭଲେ ସତ୍ୟ ବଚନ ଏ ମୋହର ନଗରୁ ହୋଇଲା ବାହାର ରଥେ ବସିଲା ବେଗେ ଯାଇ ବୋଲେ ସାରଥି ମୁଖ ଚାହିଁ ରଥ ତୁ ବାହ ବେଗ କରି ଯହିଁ ଅଛନ୍ତି ରାମ ହରି ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀ ଆଣିବି ଉଦ୍ଧରି ତୀକ୍ଷ୍ଣ ନାରାଚ ଦେଖ ମୋର ହେଳେ ଜିଣିବି ଯଦୁ ବଳ ଗୋପାଳେ ବଳେ ବଳିଆର ଆଜ କରିବି ଗର୍ବଚୁର ବଳେ ହରିଲା ମୋ ଭଉଣୀ ଆଜ ଆଣିବି ଶିରୋହାଣୀ ମୋତେ ଦେଖାଏ ବଳ ଗର୍ବ ଅଜାତି ଗୌଡ଼ ସ୍ୱଭାବ ଏମନ୍ତ ଗର୍ବ ମନେ ବହି ହରି ମହିମା ନ ଜାଣଇ ବେଗେ ଧାଇଁଲା ଏକାରଥେ ଡାକଇ ରହ ରହ ପଥେ ଗୁଣେ ବସାଇ 3 ବାଣ ଶ୍ରବଣ ଯାଏ ଟାଣି ଗୁଣ ବିନ୍ଧିଲା ଗୋବିନ୍ଦ ଉପର ଡାକଇ କୁଚ୍ଛିତ ବ୍ୟବହାର ଯାଦବ କୁଳ ପାଂଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ କ୍ଷଣକେ ରହ ରଣ ମଧ୍ୟେ ରୁକ୍ମିଣୀ ହରିଲୁ ଯେ ସଧେ କାକ ଯେ ସନେ ମାୟା କରି ଯଜ୍ଞର ଚରୁ ନିଏ ହରି ମନ୍ଦ ମାୟା ବିକୁଟ ଯୁଦ୍ଧି ଗୋପାଳେ ହୀନ ଦୁଷ୍ଟ ବୁଦ୍ଧି ଆଜ ଜିଣିବି ତୋତେ ହାଣି ଯାବତ ନ ଛାଡୁ ରୁକ୍ମିଣୀ ଶୁଣି ହସିଲେ ଦାମୋଦର ସାରଙ୍ଗ ଧନୁ ଧରି କର ଇସିତେ ସଡ଼ ବାଣ ବିନ୍ଧି ତାହାର ହସ୍ତୁ ଧନୁ ଛେଦି ପୁଣ ବିନ୍ଧିଲେ ଅଷ୍ଟ ବାଣ ଲୀଳା ମାତ୍ରକେ ନାରାୟଣ ରଥର ଚାରି ଅଶ୍ୱହାଣୀ ପୁଣି ବିନ୍ଧିଲେ ବାଣ 3 ରଥ ସାରଥି ମୁଣ୍ଡ କାଟି 3 ନାରାଚେ ଧ୍ୱଜ ଲୋଟି ଦକ୍ଷିଣ ରୁକ୍ମୀ ବହିମନ୍ୟୁ ହସ୍ତେ ଘେନିଲାର ଧନୁ ସେ ଧନୁ କାଟିଲେ ମୁରାରି ଗୁଣ ଟଙ୍କାର ନାଦ କରି ପୁଣ ଘେନିଲା ନ ଧନୁ ତାହା ଛେଦିଲେ ଦେବ କାହ୍ନୁ ପରିଘ ଖଡ୍ଗ ଶୂଳ ଚର୍ମ ଶକ୍ତି ତୁମର ତୀକ୍ଷ୍ଣ ମୁନ ଯେତେ
ହାତେ ଆୟୁଧ କରେ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣଙ୍କୁ ମାରିବାର ଆସେ ଡେଇଁ ଉଠିଲା ନନ୍ଦୀ ଘୋଷେ। କୋପେ ଗର୍ଜଇ କୃଷ୍ଣ ପାଖେ ପବନ ଯେ ସନେ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି ତୀର ପ୍ରମାଣେ ଶସ୍ତ୍ର କାଟି। କୋପେ ଉଞ୍ଚାଇ ଅଶିବର କେଶ ଧଇଲେ ସେ ରୁକ୍ମୀର। କୃଷ୍ଣର କୋପ ମୁଖ ଦେଖି ଭୟ କମ୍ପଇ ଶଶିମୁଖୀ। ଭାଇର ପ୍ରାଣ ନାଶ ଜାଣି ଚରଣେ ପଡ଼ିଲା ରୁକ୍ମିଣୀ। ହରି ହରି ବୋଲ କାତରେ କରଇ କାରୁଣ୍ୟ। ଭୋନାଥ ଯୋଗେଶ୍ୱର ଶୁଣ ଅନନ୍ତ ମହିମା ତୋହର। ଦୋଷ ଉପେକ୍ଷ ଦେବତାର ଜଗତ ପତି ନାରାୟଣ। ମୁତୁମ୍ଭ ଚରଣେ ଶରଣ ନମାର ମୋର ଜ୍ୟେଷ୍ଠ ଭ୍ରାତ। ପରମାନନ୍ଦ ଜଗନ୍ନାଥ ସୁକ ବୋଲନ୍ତି ଶୁଣ ରାଏ। ଦୟା ବସିଲା କୃଷ୍ଣ ଦେହେ ଚାହିଁଲେ ରୁକ୍ମିଣୀ ଶରୀର। ଭୟ କମ୍ପଇ ଥରହର ଶୋକେ ଶୁଖିଲା ଦେବୀ ଓଷ୍ଠ। ବାକ୍ୟ ନ ସ୍ଫୁରେ ରୁନ୍ଧି କଣ୍ଠ କାତରେ ହେମ କଣ୍ଠି ମାଳ। ପଡ଼ିଲା କୃଷ୍ଣ ପାଦ ତଳ ରୁକ୍ମିଣୀ ଉଠି କର ଯୋଡ଼ି। ପୁଣି କୃଷ୍ଣର ପାଦ ପଡ଼ି ଅଶେଷ ବ୍ରହ୍ମାଣ୍ଡ ଠାକୁର। ରଖିବା ଜୀବନ ଏହାର ଏମନ୍ତ ଦେଖି କନ୍ୟା ଦୁଃଖ। କରୁଣା କଲେ ପଦ୍ମ ମୁଖ ଆକର୍ଷି ଧରି ତାର କର। ବସ୍ତ୍ରେ ବାନ୍ଧିଲେ ଦାମୋଦର ବିମାନ ଖମ୍ବେ ନେଇ ବାନ୍ଧି। ବେନି ଚରଣ ତାର ଛନ୍ଦି ତୀକ୍ଷ୍ଣ ନାରାଚେ ହୃଷିକେଶ। ବିରୂପ କଲେ ତାର ବେଶ ସାତ ପ୍ରକାରେ କେଶ ଧରି। କୋପେ କାଟିଲେ ଦେବହରି ସଙ୍ଗତେ ଯଦୁ ବଳ ଥିଲେ। ରୁକ୍ମୀର ସୈନ୍ୟଙ୍କୁ ବେଢ଼ିଲେ ତକ୍ଷଣେ ସର୍ବ କଲେ ନାଶ। ଅଳ୍ପ ରହେ ଅବଶେଷ ନଳିନୀ ବନେ ଗଜେ ପଶି। କ୍ଷଣକେ ଜାନ୍ତି ଯେହ୍ନେ ଧ୍ୱଂସୀ ସୈନ୍ୟ ହୋଇଲେ ବଳ କ୍ଷୀଣ। ରୁକ୍ମୀ ଯେ ପଡ଼ିଲା ବନ୍ଧନ ରଥ ନିକଟେ ରାମ ଯାଇ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ବନ୍ଧନ ଫେଡ଼ାଇ ବହନ। ଚାହିଁଲେ ରୁକ୍ମୀର ବଦନ ବିରୂପ ଦେଖି ତାର ଦେହି। ରାମ ବୋଲନ୍ତି କୃଷ୍ଣେ ଚାହିଁ ହେ କୃଷ୍ଣ କଲୁ ଦୁଷ୍ଟପଣ। ଆପଣା ବନ୍ଧୁରେ କଷଣ ଅସାଧୁ କର୍ମ ଏ ତୋହର। ନିନ୍ଦା କରିବେ ତିନି ପୁର ବିରୂପ କଲୁ କେଶ ବେଶ। ନାସିଲୁ ସୁହୃଦ ବିଶ୍ୱାସ ନ ଜାଣି କଲୁ ଏଡ଼େ କାର୍ଯ୍ୟ। ମରଣୁ ଅଧିକ ଏଲାଜ ଏମନ୍ତ କହି ବଳରାମ। ଚାହିଁଲେ ରୁକ୍ମିଣୀ ବଦନ ବୋଲନ୍ତି ରେବତୀର ମଣ। କୋମଳ ମଧୁର ବଚନ ଜ୍ୟେଷ୍ଠ ଭ୍ରାତର ରୂପ ଦେଖି। କିମ୍ପାଇଁ ମନେ ହୁଅ ଦୁଃଖୀ ଆତ୍ମାକୁ ନିନ୍ଦିତ ନ କର। ଦୈବ ବଳ ବଳିୟାର କର୍ମ ସେ ସୁଖ ଦୁଃଖ ଦେଇ। ପୁରୁଷ ଅବଶ୍ୟ ଭୁଞ୍ଜଇ କୃଷ୍ଣଙ୍କୁ ଚାହିଁ ହଳଧର। କହନ୍ତି ସଂସାର ବ୍ୟବହାର ମରଣ ତୁଲ୍ୟ ଦୋଷ ଯେବେ। ବନ୍ଧୁ କରଇ ମୂଢ଼ ଭାବେ ତାହାକୁ ନ କରିବ ନାଶ। ଆପଣା ଦୋଷେ ତା ଅଜସ ତାହାର ଲାଜେ ସେ ମରଇ। ପୁଣି କହନ୍ତି କନ୍ୟା ଚାହିଁ କ୍ଷତ୍ରିୟ ଧର୍ମର ଏ ଗତି। ଯାହା ସଞ୍ଚିଲା ପ୍ରଜାପତି ଅତି
ଦାରୁଣତମ ଘୋରେ ଭାଇ କି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ କହନ୍ତି ସ୍ୱଧର୍ମ ଦେଖାଇ ରାଜ୍ୟ ଧରଣୀ ବିତ ଆସେ ମାନ ସମ୍ପଦ ତେଜ ବସେ। ଆପଣା ଅର୍ଥେ ମତ୍ତ ହୋଇ ପ୍ରାଣୀ ପୀଡ଼ନ୍ତି ଗର୍ବ ବହି। ତୋର ବିଷମ ବୁଦ୍ଧି ଚିତେ ମୁହିଁ ଦେଖିଲି ସର୍ବମତେ। ରୁକ୍ମିଣୀ ମୁଖ ଚାହିଁ ପୁଣି ବୋଲନ୍ତି ପ୍ରଭୁ ହଳ ପାଣି। ଶତ୍ରୁର ମଙ୍ଗଳ ଦେଖି ଆପଣା ଚିତ୍ତେ ହେଉ ସୁଖୀ। ସୁହୃଦ ସ୍ନେହେ ମୂର୍ଖପଣୁ ଭଲ କୁମନ୍ଦ ପ୍ରାୟ ମଣୁ। ତାର ଉଚିତ ଦଣ୍ଡ ଦେଖି ଆପଣା ମନେ ହେଉ ଦୁଃଖୀ। ଦୈବ ମାୟା ବଳେ ଜନ ଆତ୍ମାରେ କଳ୍ପଇ ଅଜ୍ଞାନ। ଆତ୍ମାରେ ଭେଦ ସେ କରନ୍ତି ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ ଅଜ୍ଞାନୀ ଜନଙ୍କୁ ଅନେକ। ଯେହ୍ନେ ଗଗନ ଆର ଜ୍ୟୋତି ଅନେକ ମତେ ଦୃଶ୍ୟ ହୁଅନ୍ତି। ଜନ୍ମ ମରଣ ପଥେ ଦେହି ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି। ଆତ୍ମା ଯେ ମୋହ ଜଡ଼ ହୋଇ ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ ସଂଯୋଗ ବିଯୋଗୁଏ ଭିନ୍ନ। ଆଦି କାରଣ ଆତ୍ମା ଯେଣୁ ଦୃଷ୍ଟି ରୂପକୁ ଯେହ୍ନେ ଭାନୁ। ଜନ୍ମ ବିକାର ଷଡ଼ଗୁଣ ଏ ଆଦି ପିଣ୍ଡର କାରଣ। ଆତ୍ମାର ବିକାର ନୁହନ୍ତି କଳାରେ ଚନ୍ଦ୍ର ଯେହ୍ନେ ଥାନ୍ତି। ଅମାନିସାରେ କଳାହୀନ ବିଚାରେ ଶଶାଙ୍କ ନିର୍ଗୁଣ। ଶୟନେ ପୁରୁଷ ଯେ ସନ ଦେଖନ୍ତି ବିଷୟ ସ୍ୱପନ। ବାସନା ବଳେ ଅନୁଭବ କରିଲ ଭନ୍ତି ଯେହ୍ନେ ଭୋଗ। ଏଣୁ ଅଜ୍ଞାନୁ ଶୋକ ଜାତ ଆତ୍ମା ସେ ଶୋକ ମୋହଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନ ହରି ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପ୍ରାୟ ଦେଖ ଶୋକ ସିଂହର ଚନ୍ଦ୍ରମୁଖ। ସଂସାର ଭ୍ରମ ପ୍ରାୟ ଦେଖି ଶୋକ ସିଂହର ଚନ୍ଦ୍ରମୁଖୀ। ହେମନ୍ତେ ଶ୍ରୀରାମର ବାଣୀ ଆଦରେ ଶୁଣିଲା ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ ଶୋକ ଛାଡ଼ିଲା ରାମ ଚାହିଁ। ହରି ହରି ବୋଲ। କହନ୍ତି ସୁକ ମୁନି ତ ସେ ରୁକ୍ମୀ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ ରଥୁ ଓହ୍ଲାଇଲା ରୁକ୍ମିଣ। ବିଶେଷେ ହତ ବଳ ସର୍ବ ହରି ଗଞ୍ଜିଲେ ତାର ଗର୍ବ। ସଂକଳ୍ପ ଭଙ୍ଗେ ପଳାଇଲା କୁଣ୍ଡି ନଗରେ ନ ପଶିଲା। ହରିଙ୍କି ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ। କୁଣ୍ଡି ନଗରେ ନ ପଶିବି ଜୀବନ୍ତେ ଯେତେ କାଳ ଥିବି। ଏମନ୍ତେ ପଶି ଘୋର ବନେ ବୃକ୍ଷ କଟାଇ କୋପ ମନେ। ବସାଇଲା ସେ ବହୁ ଗ୍ରାମ ନଗର ଭୋଜ କଟ ନାମ। ତହିଁ ରହିଲା ବାସ କରି କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାର କାଭୁବନ। ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ସୁର ନର ଆନନ୍ଦ ଦ୍ୱାରା ବତୀପୁର। ଗୋବିନ୍ଦ ବିଭାର ଉତ୍ସବେ ପୁର ମଣ୍ଡିଲେ ନାନା ଭାବେ। ଉତ୍ସବ କଲେ ସର୍ବପୁରେ ବାଦ୍ୟ ବଜାଇ ପଞ୍ଚସ୍ୱରେ। ଦ୍ୱାରକାପୁର ନର ନାରୀ ବିବିଧ ଅଳଙ୍କାର ଭରି। କୃଷ୍ଣ ବିବାହେ ଉନ୍ମତ କାମିନୀ
କଲେ ନୃତ୍ୟ ଗୀତ ମଙ୍ଗଳ ଦ୍ୱାର କାନଗର କିଓ ବା ଦେବା ପଟାନ୍ତର ଧ୍ୱଜ ତୋରଣ ରତ୍ନମାଳ ପୂର୍ଣ୍ଣ କଳସ ସୁମଙ୍ଗଳ ଅଗୁରୁ ଧୂପ ଦୀପାବଳି ପଥେ ସିଞ୍ଚନ୍ତି ଗନ୍ଧ ଗୋଳି ମାର୍ଜନା କରି ଦାଣ୍ଡ କକ୍ଷ ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ ବନ୍ଧୁ ବେଭାରେ ରାଜା ଗଣେ ଆସି ମିଳିଲେ ଜଣେ ଜଣେ କୁରୁ ସୃଞ୍ଜୟ ଆଦି ରାଜ ବିଦର୍ଭ ଯଦୁ କୁନ୍ତି ଭୋଜ ଆରୋହୀ ଘୋଟ କବାରଣେ ପ୍ରବେଶ ଦ୍ୱାର କାଭୁବନେ ହସ୍ତିଙ୍କ ମଦ ଜଳେ ମହି ବର୍ଷା କାଳ ପ୍ରାୟ ହୋଇ ଏକ ଆରେକ ମତ ହୋଇ ଆନନ୍ଦ କେ ପାରିବ କହି ମଙ୍ଗଳ କର୍ମ ମାନ କଲେ ଗୁରୁ ଦେବତା ଆରାଧିଲେ ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡ ରାଜା ଶୁଣି ରାଜକୁମାରୀ ଯେତେ ଛନ୍ତି ଭଲେ ପାଇଲେ ମନେ ଭ୍ରାନ୍ତି ଦ୍ୱାରକାପୁରେ ଯେତେ ନର କେ କହୁ ତପ ତାହାଙ୍କର ଆନନ୍ଦ କଲେ ପୁରେ ପୁରେ ନୟନେ ଦେଖି କନ୍ୟା ବରେ ଲକ୍ଷ୍ମୀ ମାଧବ ବିଭା କାଳେ ବାନ୍ଧବେ ଯୌତୁକ ଦେଲେ ସେବର କନ୍ୟା ପାଦ ଗତ ନମଇ ଦାସ ଜଗନ୍ନାଥ ଭାବେ ସେବର କନ୍ୟା ପାଦ ଗତ ଭାବେ ନମଇ ଦାସ ଜଗନ୍ନାଥ ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଧେ ରୁକ୍ମିଣୀ ଉଦ୍ବାहे 850 ଅଧ୍ୟାୟः।